ଶୁଣୁଥିଲୁ ସୁର ରାଉତରାୟଙ୍କର ସମର୍ଥକମାନେ ପ୍ରତିବାଦ କରିବେ, କାହିଁକି ସୁର ରାଉତରାୟଙ୍କୁ କଂଗ୍ରେସ ନୋଟିସ୍ ଦେଲା? ବାସ୍ତବରେ ଇଏ ଏମିତି ସ୍ଥିତି ଆସିଗଲାଣି ସାର୍? ନାଇଁ ନାଇଁ, ମୁଁ ମନା କରିଦେ, ବହୁତ ଉଠିକି ଆସିଲେ ଆଜି ଗୋଟେ ବିରାଟ ଆକାରରେ କରିବେ ଯୁବକମାନେ ଯୁବତୀମାନେ, ମୁଁ ମନା କରିଦେ ବୋଲି କେହି ତୁମେ ବାହାରନି, ମୁଁ କିଛି ଦୋଷ କରିନି, କଂଗ୍ରେସର ବିନ୍ଦୁଏ କ୍ଷତି କରିନି, ମୁଁ ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ମୁଁ କଂଗ୍ରେସରେ ଅଛି, କଂଗ୍ରେସ କାମ କରୁ, ତେଣୁ କେହି କିଛି ଯଦି କରିବ ତା ମାନେ ମୋ ବିରୁଦ୍ଧରେ କଲ, ସମସ୍ତଙ୍କ ହାତ ଯୋଡ଼ି ମନା କରିଦେଇଛି କିଛି କର। କିନ୍ତୁ ସାର୍ ଏ କଥା କ'ଣ କଂଗ୍ରେସ ବୁଝିପାରୁନି ଯେ ସୁର ରାଉତ ଜାଣେ ନା କ'ଣ ସେ କରିବେ ନ କରିବେ ମୁଁ ଜାଣେ ନା, କିନ୍ତୁ ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରୁଛି କରିବି। ଆଜି ଏବେ ସକାଳୁ 5ଟା ସରିଲାଣି, ଆହୁରି 8ଟା ପ୍ରୋଗ୍ରାମ ଅଛି, ବଡ଼ଦିନ ଆଜି, ଯୀଶୁଙ୍କର ଜନ୍ମଦିନ ଆଜି, ସାରା ବିଶ୍ୱ ଆଜି ପାଳନ କରୁଛି ବଡ଼ଦିନ। ଆଜି ମୋର ଜଟଣୀରେ ଅଛି 2ଟା, ଏଠି 2ଟା ଚର୍ଚ୍ଚରେ ସରିଲାଣି, ଜଟଣୀ 3ଟା ଚର୍ଚ୍ଚରେ ଅଛି, ଇଭିନିଂରେ ମେଲୋଡ଼ି ଅଛି ଜଟଣୀରେ, ଗୋଟେ ନାଇଟ୍ ବାଛରାବାଲି ଗାଁ ଅଛି, ନାଇଟ୍ କ୍ରିକେଟ୍ ଫାଇନାଲ୍ ପ୍ରାଇଜ୍ ଦିଆ ହେବ, ଜାଁଳା ବୋଲି ଗୋଟେ ଅଛି, ଡ୍ରାମା ହେବ ଏ ବଡ଼ଦିନ ପାଇଁ। କଂଗ୍ରେସ କାମ ଚାଲିଛି ଚାଲିବ, ତେଣୁ ମୁଁ ସେ ବିଷୟରେ ଓରିଡ୍ ନୁହଁ, ମନା କରିଦେଇଛି କେହି ମୋ ପାଇଁ ବାହାରନି, ସେ ଯାହା କରିବା କଥା କରିବେ, ଯାହା ନିର୍ଦ୍ଦେଶ ଦେବେ ମୁଁ ମାନିବି, ତାଙ୍କ ଇଚ୍ଛା କ'ଣ କରିବା କଥା କରୁ। ଭାରତ ଯୋଡ଼ ଯାତ୍ରା ହେଉଛି ସାର୍, ଦିଲ୍ଲୀରେ ଏବେ ପହଞ୍ଚିଛି ବିଜେପି, ବଢ଼ିଆ, ନରେନ୍ଦ୍ର ମୋଦି ଯେଉଁ ଡ୍ରାମା କରୁଛି, ଗୋଟେ ବାରମ୍ବାର ଗୋଟେ ନେହେରୁ।